ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ବିଜୁ ପଟ୍ଟନାୟକ ରକ୍ତ ଭଣ୍ଡାରରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ ଫିରୋଜ ଖାଁଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ବିଜୁ ରକ୍ତ ଭଣ୍ଡାରରେ ବିଜେଡ଼ି ଦଳର ଜୀବନବିନ୍ଦୁ କାର୍ଯ୍ୟ ଅନ୍ତର୍ଗତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ବିଜେଡ଼ି ଦଳର ସୁପ୍ରିମୋ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ 74ତମ ଜନ୍ମଦିନ ଉପଲକ୍ଷେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ବିଜେଡ଼ି ଦଳ ପକ୍ଷରୁ ବଙ୍ଗମୁଣ୍ଡା ମୁରିବାହାଲ ତୁର୍କେଲା ବ୍ଲକର ହଜାର ହଜାର କର୍ମୀ ଆସି ରକ୍ତଦାନରେ ସହଯୋଗ କରିଥିଲେ। ଆମର ପ୍ରିୟ ନେତା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଜନ୍ମଦିବସ ଆଉ ବିଜୁ ଜନତା ଦଳର ଗୋଟେ ପ୍ରୋଗ୍ରାମ ଅଛି ଜୀବନବିନ୍ଦୁ ପ୍ରୋଗ୍ରାମ। ଇଏ ଜୀବନବିନ୍ଦୁ ପ୍ରୋଗ୍ରାମରେ ଆମେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ଅନେକ ବ୍ଲକମାନଙ୍କୁ ଇଭେନ୍ ସିନ୍ଦିକେଲା ବଙ୍ଗମୁଣ୍ଡା କଣ୍ଟାବାଞ୍ଜି ପହଲା ଆମେ କରି ଆସୁଥିଲୁ ଜୀବନବିନ୍ଦୁ ପ୍ରୋଗ୍ରାମରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା। ଆପଣମାନେ ଜାଣିଥିବେ ଯେ ଯେତେ ଆମକୁ ବ୍ଲଡ଼ ଦରକାର ସେ ପରିମାଣରେ ଆମେ ବ୍ଲଡ଼ଟା ପାଇପାରୁନୁ। ତ ଡେଭଲପମେଣ୍ଟ ଗୋଟେ ପାଖରେ ଚାଲିଛି ଆଉ କିନ୍ତୁ ରକ୍ତ ଗୋଟେ ଦେବା ପାଇଁ ଗୋଟେ ଦଳ ଯେଉଁ ନିଷ୍ପତ୍ତି ନେଇଛି ଜୀବନବନ୍ଧୁ ପ୍ରୋଗ୍ରାମ, ସେ ଜୀବନବନ୍ଧୁ ପ୍ରୋଗ୍ରାମରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଅଛି, ଜୀବନବନ୍ଧୁ ପ୍ରୋଗ୍ରାମ ଏଠି କରାଯାଉଛି। ସେ ଜୀବନବନ୍ଧୁ ପ୍ରୋଗ୍ରାମ ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପଟା ଚାଲିଛି ସାର୍ ଆଗାମୀ। ହଁ, ବିଜୁ ଜନତା ଦଳ ସବୁବେଳେ ଇଏ କ୍ୟାମ୍ପ ବାହାରେ ବି ଯଦି ଆମର ଆମର କଣ୍ଟାବାଞ୍ଜି କିଏ ଆସୁଛନ୍ତି ପାଖର ଗାଁର ଆମ ନିର୍ବାଚନରେ କି ପାଖ ନିର୍ବାଚନ ମଣ୍ଡଳୀରେ ସବୁବେଳେ ତତ୍ପର ରହୁଛି ତାଙ୍କୁ କେମିତି କରି ବ୍ଲଡ଼ ଯୋଗାଇ ଦିଆଯିବ ଆଉ ଦରକାର ପଡ଼ିଲେ ନିଜେ ବି ସେ ବ୍ଲଡ଼ ଦେଇକରି ତାଙ୍କୁ ଯେଉଁ ଦରକାରଟା ତା ଫୁଲଫିଲ୍ କରାଯାଉଛି। ଏହି ଶିବିରରେ ବିବାହିତ ଯୋଡ଼ି ମଧ୍ୟ ଏକା ସାଙ୍ଗରେ ରକ୍ତଦାନ କରିଥିଲେ। ଫିରୋଜ ଖାଁ ସୂଚନା ଦେଇଛନ୍ତି ଯେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସହ ଅନ୍ୟ ସମୟରେ ରକ୍ତ ଆବଶ୍ୟକ ଥିଲେ ରକ୍ତ ଯୋଗାଇ ଦେବା ପାଇଁ ବିଜୁ ଜନତା ଦଳ ସହଯୋଗ କରିଛନ୍ତି। କଣ୍ଟାବାଞ୍ଜି ଲାୟନ୍ସ କ୍ଲବ ଅଧ୍ୟକ୍ଷ ଡକ୍ଟର ଗୋବିନ୍ଦ ସହ ଅନ୍ୟ ସଦସ୍ୟ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ କିଶୋର ମାଛଖଣ୍ଡ, ମନୋଜ ଚଣ୍ଡୀ, ରୂପେଶ ଅଗ୍ରୱାଲ, ପ୍ୟାରେ ଜଙ୍ଗଡ଼ା, ବିଷ୍ଣୁ ଜୟ, ନୀଳକଣ୍ଠ ଶତପଥୀ, ସୋନୁ ୟାଦବ, ଅଙ୍କିତ ଜୟସ୍ୱାଲ, କେଶବ ଅଗ୍ରୱାଲ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମ ସଫଳ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରୁ ଦୀପକ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଉତ୍କଳ ଖବର।